ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ମଙ୍ଗଳବାର ଦିନ ପଞ୍ଚାୟତ ସମିତି ବୈଠକ ଚାଲିଥିବା ସମୟରେ ବିଜୁ ଖାଦ୍ୟ ଯୋଜନାରେ ଅନିୟମିତତା ହୋଇଥିବା କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦକୁ ବିଜେପି ସମର୍ଥିତ ସରପଞ୍ଚ ଓ ସଦସ୍ୟମାନେ ସମର୍ଥନ ଦେବାରୁ ଘଟଣାଟି ଜଟିଳ ରୂପ ଧାରଣ କରିଥିଲା। ଉଭୟ ବିଜେପି ଓ କଂଗ୍ରେସ ସମର୍ଥିତ ସଦସ୍ୟମାନେ ରେସନ କାର୍ଡରେ ବ୍ୟାପକ ଦୁର୍ନୀତି ହୋଇଥିବା କଥା କହି ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କୁ ଘେରାଉ କରିଥିଲେ। ଏ ନେଇ ଉଭୟ ଶାସକ ଓ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ସହିତ ହାତାହାତି ହୋଇଥିବା ଦେଖାଯାଇଥିଲା। Thank you.